ଏ ପିଲା ଦି ତାଙ୍କୁ ଆମେ ଧରିକିରି ଆମେ ତା ଏ ଭଳିଆ ଘର ଫାଲ ପଡ଼ିଛି କହୁଛନ୍ତି ତାଙ୍କର ଭଲ ଘର। ମୁଁ ଆପଣଙ୍କୁ ଏ ଅନୁରୋଧ କରୁଛି ଟିକେ ଘର ଖଣ୍ଡେ ଦିଅନ୍ତୁ। ଜରି ପାଲ ତଳେ ଜୀବନ ବିତାଉଛନ୍ତି ଦୁଇ ଭିନ୍ନକ୍ଷମଙ୍କ ପରିବାର। ସରକାରଙ୍କ ମାଳ ମାଳ ଯୋଜନାକୁ ଶକ୍ତ ଚାପୁଡ଼ା। ଭିନ୍ନକ୍ଷମଙ୍କ ଘର ଦେଖିଲେ ସଫଳତା ଜଳଚଳ ଦିଶୁଛି। କୁଆଡ଼େ ଯାଉଛି ଆବାସ? ଆମେ କହୁଛୁ ବେଲପାଳ ଗାଁର ଅଭିରାମ ବିଶ୍ୱାଳଙ୍କ ଭିନ୍ନକ୍ଷମ ପୁଅ ଅଲେଖ ବିଶ୍ୱାଳଙ୍କ କଥା। ଅଭିରାମ ଦିନ ମଜୁରିଆ ହୋଇଥିବାରୁ ସେ ମଜୁରୀ କାମ କଲେ ତାଙ୍କ ପରିବାର ଚଳନ୍ତି। ଯେଉଁଦିନ ଅଭିରାମ ମୂଲ ନ ଲାଗନ୍ତି ସେଦିନ ତାଙ୍କ ପରିବାର ପାଇଁ ଉପବାସର ଦିନ। ତାଙ୍କର ଘର ବ୍ୟତୀତ ଜମିବାଡ଼ି କହିଲେ କିଛି ନାହିଁ। ଗତ 2 ବର୍ଷ ହେବ ଘରର ଛପର ନ କରିବାରୁ ବର୍ଷାରେ କାନ୍ଥ ଫାଟି ଗଳି ପଡ଼ିଲାଣି। ବର୍ଷା ହେଲେ ଘରେ ଆଣ୍ଠୁଏ ଲେଖାଏଁ ପାଣି। ଏ ସବୁ ସତ୍ତ୍ୱେ ଦୁଇ ଭିନ୍ନକ୍ଷମ ପୁଅଙ୍କୁ ନେଇ ଚଳିବା କେତେ ଯେ କଷ୍ଟକର ତାହା ନ ଦେଖିଲେ ଜାଣି ହେବନି। ଗଲା ବନ୍ୟାରେ ପ୍ରଶାସନ ଏ ପରିବାରକୁ ଖଣ୍ଡିଏ ପାଲ ପ୍ରଦାନ କରିଥିଲେ। ସେହି ପଲିଥିନ ଘରେ ଆଶ୍ରୟ ନେଉଛନ୍ତି ଏ ପରିବାର। ଘର ବିଷୟ କ'ଣ କହିବୁ? ଘର ତ ଏମିତି ଭାଙ୍ଗି ଭାଙ୍ଗି ଯାଇଛି। ଦିଦିଟା ଭୀମକ୍ଷମ ପିଲାଙ୍କୁ ନେଇକି ଏଠି ପରିବାରକୁ ନେଇକି ଚଳୁଛି। ଆମ ସ୍ୱାମୀ ତ ମୂଲିଆ ଖଟିକିରି ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି କି ଘରକୁ ଆସୁନାହାନ୍ତିନି, ପଇସା ପତ୍ର ଦେଉନାହାନ୍ତିନି। ଆଉ ମୁଁ ସେଇଆକୁ ସହଯୋଗ କରୁଛି। ଯେତେ ସରପଞ୍ଚ MLA ସମସ୍ତଙ୍କୁ କହୁଛି ଯେ ଘର ଖଣ୍ଡେ ଦେବା ପାଇଁ, ହଁ ଆସିବ, ଆସୁଛି, ଫଟୋ ଉଠାଇକି ନେଇଯାଉଛନ୍ତି, ଆଉ ଦେଖିଲା ବେଳକୁ ନାଁ କାଟିଦେଉଛନ୍ତି। ନା ଆରେ ବାପା, ଯେତେ ଅନୁରୋଧ କହିବି ଯାହା କହି ସେ ଶୁଣୁନାହାନ୍ତି। ଗାଁରେ ହେଇତ MLA କହିକି କହୁଛି ହଁ ଆସିବ ଆସିବ, ଛାନିଆ କାହିଁ ହେଉଛ? ସେ ଆମର ଯେଉଁ ନାଁ ଥିଲା କାଟି ଦେଇକିରି ଆମ ବୋହୁ ଶଙ୍କୁ ସମୁଦ୍ର ଉଠେଇକି ନେଲେ, ପୁଣି କାଟିଦେଲେ। ଏଇଠି ଦେଖିଲା ବେଳକୁ ମୁଣ୍ଡ କି ତାଙ୍କର ଖରାପ, ରାତିରେ ଶୋଇପାରୁନାହାନ୍ତି, ଦିନରେ ବା ଖାଇପାରୁନାହାନ୍ତି। ଆଉ ଏ ପିଲା ଦି ତାଙ୍କୁ ଆମେ ଧରିକିରି ଆମେ ଏ ଭଳିଆ ଘର ଫାଲ ପଡ଼ିଛି କହୁଛନ୍ତି ତାଙ୍କର ଭଲ ଘର। ମୁଁ ଆପଣଙ୍କୁ ଏ ଅନୁରୋଧ କରୁଛି ଟିକେ ଘର ଖଣ୍ଡେ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମ ଲିଷ୍ଟରେ ନଥିବା ଦେଖି ତାଙ୍କ ସ୍ୱପ୍ନ ମଉଳି ଯାଉଛି। ତଥାପି ଗ୍ରାମର କିଛି ଲୋକେ ଏହି ଭିନ୍ନକ୍ଷମ ଦୁଇ ପିଲାଙ୍କୁ ଧରି ରାଜନଗର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବ୍ଲକ ଉନ୍ନୟନ ଅଧିକାରୀ ତାଙ୍କୁ ଆଶ୍ୱାସନା ଦେଇ ଘରକୁ ଫେରାଇ ଦେଲେ। 25 ବର୍ଷ ଭିତରେ ଯଦି ସେଇ ଗାଁର ବିଧାୟକ ଥିବା ଦୁଇ ଜଣ ଦିବ୍ୟାଙ୍ଗ ଭତ୍ତା ନ ପାଇପାରୁଛନ୍ତି, ତାହେଲେ ବିକାଶର ଧାରା ଆସିବ କେଉଁଠୁ? ବିକାଶ ଆସିବ କେଉଁଠୁ? ଯିଏ ନିଜ କଥା ନ ବୁଝିପାରୁଛନ୍ତି ସେ ଅନ୍ୟ ଲୋକଙ୍କ କଥା କେତେବେଳେ ବୁଝିବେ? ସେମାନେ ପାଉନାହାନ୍ତିନି କାହିଁକି? ସେମାନଙ୍କର ଆସୁଛି, ଚିଠାରେ ଆସୁଛି ତାଙ୍କ ନାଁ, କିନ୍ତୁ ଆମର ଏଇଠି ବ୍ଲକରେ ସେଇଗୁଡ଼ାକ ସବୁ ମାନେ କାଟିବା ଯୋଡ଼ିବା ଏଇଠିକିନା ବ୍ଲକରେ ଆମର ଚାଲିଛି। ଯଦି ଭିନ୍ନକ୍ଷମ ପରିବାରକୁ ସରକାରୀ ଯୋଜନାରେ ବାଦ ଦିଆଯାଉଛି, ତେବେ ସରକାରୀ ଯୋଜନା କାହା ପାଇଁ? ସରକାର ଏ ଭିନ୍ନକ୍ଷମ ପରିବାର ପ୍ରତି ପାତର ଅନ୍ତର ନ କରି ଖଣ୍ଡିଏ ପକ୍କା ଘର ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।